ମୋ ତରଫରୁ ସମସ୍ତଙ୍କୁ ହାପି ଛାଡ଼ଖାଇ। ଛାଡ଼ଖାଇ ହେଲା ବୋଲି ଆମେ ଆଉ କିଛି ଖାଇବାନି ନା କ'ଣ? ସେଇ ଅନୁସାରେ ପରମ୍ପରାକୁ ଆଖି ଆଗରେ ରଖି ଆମେ ଦୁଇଟା ଯାକ ଜିନିଷ ସମାନ ସମାନ କରିବା। ସେଥିପାଇଁ ମୁଁ ଯାଇଥିଲି ଦୋକାନ। ଦୋକାନକୁ ଯିବା ପରେ ଅଳ୍ପ ବହୁତ ମସଲା ଅଣାଗଲା। ବା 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 ବା, ତାପରେ ଆମର ରୋଷେଇଟା ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା କ'ଣ, ଅଲରେଡି ଷ୍ଟାର୍ଟ ହେଇଯାଇଥିଲା। ଆଜି ଯାହା ହେଲେ ତ କାହାକୁ ନା କାହାକୁ ଗୋଟେ କଷ୍ଟ ଦେବା ଦରକାର ନା। ଏଇ, ରୋଷେଇରେ ହାତ ମିଶା। ମାନେ ମୁଁ ମୋ ନିଜକୁ କହୁଛି, ରୋଷେଇରେ ହାତ ନ ମିଶେଇଲେ ଜଲ୍ଦି କେମିତି ସରିବ? ଜଲ୍ଦି ସରିଲେ ସିନା ଆମେ ଖାଇବା। ଆଚ୍ଛା, ସତ କହିଲେ ମାଛ ଦିଟାକୁ ଦେଖିଲେ କଷ୍ଟ ଲାଗୁଛି ନା? ହେଲେ ମତେ ବି ଟିକେ କଷ୍ଟ ଲାଗୁନି। ହଉ ହଉ, ଛାଡ଼। ଏପଟେ ଚିଙ୍ଗୁଡ଼ି ଦେଖ। ଚିଙ୍ଗୁଡ଼ି ଦେଖି ସାରିକି ମୋର ସାର୍ କେତେ କାମ। କାମ ଭାରି ଗୋଟେ କାମିକା ପିଲାଟା ତ ମୁଁ। ହଉ ହଉ, କାମକା ନହେଲେ ବି କାମ କରିବାକୁ ପଡ଼ିବ। ସେଥିପାଇଁ ଜଲ୍ଦି ଜଲ୍ଦି ଆସି ଟମାଟୋ ପିଆଜ ଧରିକି କାଟିବାକୁ ବସି ପଡ଼ିଲି। ଆଚ୍ଛା, କହିଲେ ଦେଖି, ଆପଣମାନଙ୍କ ଘରେ ଆଜି କ'ଣ କ'ଣ ହେଇଛି? ସତ କହିବେ, ମିଛ କହିବନି, ପେଟ କ'ଣ ହବ। ହଉ ହଉ, ସେତିକି କଟାକଟି ଦେଖନ୍ତୁ। ସେପଟେ ଚାଲ, ଦେଖିବା କେତେ ବାଟ କ'ଣ ଗଲେନି। ଖାଲି କ'ଣ ଏଇ କଟାକଟି ଦେଖୁଥିବେ ନା କ'ଣ? ଆରେ ବା, ଏପଟେ ଆସି ଦେଖିଲା ବେଳକୁ ଏତେ ସବୁ କାମ ସରିଗଲାନି। ଆପଣମାନେ କହୁଥିବେ, ଏତେ ଜଲ୍ଦି ଏତେ ସବୁ କାମ କେମିତି ହେଲା? ଆଉ ଗୋଟେ ମିନିଟ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ କେତେ କ'ଣ ଦେଖେଇବି ଯେ। ହଉ ହଉ, ଆଉ ଯିବା ଦରକାର ନାହିଁ। ଆପଣମାନେ ୱେଟ୍ କରିଥାନ୍ତୁ କାଲିର ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।